ବୁଡ଼ିବାକୁ ବସିଲାଣି ଖୋର୍ଦ୍ଧା ରତାମଟି ମେହେର ତନ୍ତୁପାୟ ସହଯୋଗ ସମିତି। ଆଠ ବର୍ଷ ହେବ ବନ୍ଦ ପଡ଼ିଛି ସମିତି, ପାରିଶ୍ରମିକ ନ ପାଇ କୌଳିକ ପ୍ରତି ଛାଡ଼ୁଛନ୍ତି କାରିଗର। ସରକାରଙ୍କ ପ୍ରୋତ୍ସାହନ ଅଭାବରୁ କମିବାରେ ଲାଗିଛି ରତାମାଟି ଗାମୁଛା ଓ ପାଟର ଚାହିଦା। ଏ ହେଉଛି ରତାମାଟି ମେହେର ତନ୍ତୁ ସହଯୋଗ ସମିତି। ଟସର ପାଟ, ମଠା, କାଣ୍ଟିଆ ଚାଦର ଓ ପାଟ ଶାଢ଼ୀ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ରହିଛି ବେଶ ଚାହିଦା। ବିବାହ କିମ୍ବା ପର୍ବପର୍ବାଣୀ ଆସିଲେ ଏହିଠାରୁ ହିଁ ଲୁଗାପଟା ଖୋଜା ପଡ଼ିଥାଏ। ତେବେ କରୋନା ମାଡ଼ ଓ ପ୍ରୋତ୍ସାହନ ଅଭାବରୁ ଏବେ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ବୁଣାକାର। ଆମର ପ୍ରଥମରୁ ଗାଁରେ ସୋସାଇଟି ଥିଲା, ଆମର ସମବାୟ ସମିତି ସୋସାଇଟି। ସୋସାଇଟି ପ୍ରାୟ ଆସିକି ବହୁତ ଦିନ ହେଲାଣି ବନ୍ଦ ହେଇଯିବା ସକାଶୁ, ବନ୍ଦ କରିକି ଆମେ ପଳେଇଥିଲୁ ବାହାରକୁ ସୁରତ କାମ କରିବା ପାଇଁ। ବର୍ତ୍ତମାନ ସୁରତରୁ 5 ବର୍ଷ ହେଲା ଗାଁକୁ ଆସିକି ବିଲବାଡ଼ିରେ କାମ କରୁଥିଲୁ। ବର୍ତ୍ତମାନ ସୁଯୋଗ ମିଳିଲା, ଜଣେ କହିଲେ କି ମୁଁ ତନ୍ତ ଯୋଗାଇଦେବି ଆଉ ଧୀରେ ଧୀରେ ପଇସା କାଟିବି ଆଉ ତୁମେ ବୁଣାବୁଣି କର। ଏବେ ତାଙ୍କଠୁ ଯାଇକି ନୟାଗଡ଼ରୁ ତନ୍ତ ଆଉ ସୂତା ସବୁ ସେ ଯୋଗାଉଛନ୍ତି, ସମୟ ବସ୍ରେ ବି ପଠାଇ ଦେଉଛନ୍ତି, ଆଉ ନହେଲେ ନିଜେ ଯାଇକି ଆଣିବାକୁ ପଡ଼ୁଛି। ଏମିତି ବୁଣାବୁଣି ଚାଲିଛି ଆଉ। 10 ମିଟର ଧାନ ବୁଣିଲେ 250 ଟଙ୍କା ମଜୁରୀ ଦେଉଛନ୍ତି, ହଁ ଦିନକୁ ଯିଏ ଲାଇନ୍ ଦେଖିକି ଆଉ ସେଥିରେ ତାଙ୍କର ସେ ମଜୁରୀ ମାସକୁ 5000 ଟଙ୍କା ତାଙ୍କ ତନ୍ତ ପଇସା କାଟିବେ, ବାକି ଆମେ ଘର ଚଳେଇବୁ। ଏମିତି କରି ଚାଲିଛି ବର୍ତ୍ତମାନ ସଂସାର। ଆଉ ସରକାର ତ ସଦାବେଳେ ନ୍ୟୁଜ୍ରେ କହୁଛନ୍ତି କିନ୍ତୁ ବୁଣାକାର ମାନଙ୍କ ପାଇଁ କିଛି ଯୋଗାଉନାହାନ୍ତି। ହଁ ସୋସାଇଟି ତ ସହଜ ବନ୍ଦ ଅଛି, ସୋସାଇଟି ଚାଲିଲା ପରେ ଯାହା ସେପଟୁ ମିଳିବ ଆମେ ପାଖରେ କାମ କରିବୁ। ଏମିତି ନୟାଗଡ଼ 60 କିଲୋମିଟର ଯିବା ଆସିବା କରିବାକୁ ପଡ଼ୁଛି ଆମକୁ। କ'ଣ କରିବୁ, ଏଇ ତ ସୋସାଇଟି ସବୁ ବନ୍ଦ ହୋଇଗଲାଣି, ଆଉ ବାହାରୁ ସବୁ ଆଣିକିରି ବୁଣାବୁଣି କରୁଛୁ ଆଉ କ'ଣ କରିବୁ। ଆଉ କିଣିକି ଆଣୁଛୁ, ଯେତେବେଳେ ମିଳୁଛି କରୁଛୁ, ଯେତେବେଳେ ନ ମିଳିବ ବିଲବାଡ଼ିରେ କାମ କରିବୁ ଆଉ। ସମିତି ଆରମ୍ଭରୁ ଏଥିରେ ଥିଲେ  100 ଜଣ ବୁଣାକାର ପରିବାର ସଦସ୍ୟ, ହେଲେ ଉଚିତ ପାରିଶ୍ରମିକ ନ ମିଳିବାରୁ ଏବେ ଏହି ସଂଖ୍ୟା କମିବାରେ ଲାଗିଛି, ଫଳରେ ହସ୍ତଶିଳ୍ପର ଚାହିଦା ମଧ୍ୟ କମୁଛି। ପୂର୍ବରୁ କାରିଗରମାନେ ପ୍ରସ୍ତୁତ କରୁଥିବା ବସ୍ତ୍ରକୁ ବୟନିକାରେ ଦେଉଥିଲେ, ହେଲେ ଏବେ ବୟନିକା ଘରୋଇ କମ୍ପାନୀଠାରୁ ବସ୍ତ୍ର କିଣୁଥିବାରୁ ହସ୍ତଶିଳ୍ପୀମାନେ ବିକ୍ରି ବଟାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମେହେର ସେବା ସମବାୟ ସମିତି ସମ୍ପାଦକ ମାଧବ ଚନ୍ଦ୍ର ଦାସ। ବୁଣାକାର 100 ବୁଣାକାର ଥିଲେ ସବୁ କାମଦାମ କରୁଥିଲେ, ଆଗରୁ ପ୍ରୋତ୍ସାହନ ସବୁ ମିଳୁଥିଲା, ଗଭର୍ଣ୍ଣମେଣ୍ଟ ସବୁ ଦେଉଥିଲା। ଏସବୁ ହ୍ୟାଣ୍ଡଲୁମ୍ ଉପରେ କାରିଗରମାନଙ୍କର ଉତ୍ସାହ ସବୁ କମିଗଲା, କାରଣ ମଜୁରୀ ଠିକ୍ସେ ପାଇଲେ ନାହିଁ। ଯେତିକି ପାରିଶ୍ରମିକ ସେମାନଙ୍କର ଅଛି, କିନ୍ତୁ ପାରିଶ୍ରମିକ ତା ତୁଳନାରେ କିଛି ନୁହଁ। ବସ୍ରୁ 7-8 ଜଣ ଲୋକ ଲାଗିଲେ ଗୋଟେ ଲୁଗା ତିଆରି ହେବ, ତେଣୁକରି ସେ ଜୁଲୁଗୁଡ଼ାକ ତିଆରି କରି ସମିତିକି ଦିଅନ୍ତି, ସେ ଲୁଗା ବିକ୍ରି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। କାରଣ ବୟନିକାରେ ଆମେ ସବୁ ଜିନିଷ ନେଇକି ଦିଅ, କିନ୍ତୁ ବୟନିକା ସେ କ'ଣ କଲା ନା ପ୍ରାଇଭେଟ୍ କମ୍ପାନୀଠୁ ସବୁ ଲୁଗାପଟା କିଣିକି ଆଉ ସୋସାଇଟିମାନଙ୍କଠୁ ସବୁ ବନ୍ଦ କରିଦେବା, ତେଣୁକରି ଆମେ ଆଉ କେଉଁଠି ବିକ୍ରି ଭଡ଼ା କରିପାରିଲୁନି। ଯଦି ସେମାନଙ୍କ ପାଇଁ କିଛି ପ୍ରୋତ୍ସାହନ ଦେବେ ତାହେଲେ ବୁଣାକାରମାନେ କିଛି ଉପକୃତ ହେଇପାରେ, ତାହେଲେ ଆସ୍ତେ ଆସ୍ତେ କାମ କରିବେ ଆଉ। ଏଠି ଆମର ସ୍କିଲ୍ ଲେବୁଲ୍ଟା ହେଉଛି ଖୋର୍ଦ୍ଧା ଅଞ୍ଚଳରେ ଟିକିଏ କମ୍ ରହୁଛି, ଆମେ ଯଦି ତାକୁ ତୁଳନା କରିବା ବରଗଡ଼ ଅଞ୍ଚଳ କି ସୋନପୁର ଅଞ୍ଚଳ, ସେମାନଙ୍କର ସ୍କିଲ୍ ଲେବୁଲ୍ଟା ଟିକିଏ ଅଧିକା ରହୁଛି। ସେମାନେ ବଙ୍କେଇ ଶାଢ଼ୀ କରୁଛନ୍ତି ବା ଆପଣଙ୍କର ସେ ଭଲ ଉନ୍ନତମାନର ଟାଇଡ୍ ଶାଢ଼ୀ ତିଆରି କରୁଛନ୍ତି, ସେଥିରେ ହେଉଛି କ'ଣ କି ସେଥିରେ ୱେଜେସ୍ଟା ସେମାନେ ଅଧିକା ପାଉଛନ୍ତି ପର୍ ପିସ୍ ହିସାବରେ। ତେଣୁ ଯେତେବେଳେ ସେମାନେ ଅଧିକା ମଜୁରୀ ପାଉଛନ୍ତି, ଗୋଟେ ପରିବାରର ମେଣ୍ଟେନାନ୍ସ କରିବା ପାଇଁ ତାଙ୍କୁ ସୁବିଧା ହେଉଛି ବା ସେଇଟା ସଫିସିଏଣ୍ଟ ହେଉଛି। ଏଠି ଆମେ ଯେଉଁ ଆମେ ଧୋତି କରୁଛେ ବା ଯୋଡ଼ କରୁଛେ, ଏମିତି ଛୋଟ ଛୋଟ ଏଇ ଯେ ଲୁଙ୍ଗି କରୁଛେ, ସେ ପ୍ରଡ଼କ୍ଟରେ ଆକ୍ଚୁଆଲି ବର୍ତ୍ତମାନ ସେଗୁଡ଼ାକର ସଫିସିଏଣ୍ଟ ଆମେ ୱେଜେସ୍ ପାଇପାରୁନେ ଗୋଟେ ପରିବାର ଭରଣ ପୋଷଣ କରିବା ଭଳିଆ। ତେଣୁ ସେଥିପାଇଁ ଏଇଟା ମୁଖ୍ୟ କାରଣ ହେଉଛି, ଯେଉଁମାନେ କି ବର୍ତ୍ତମାନ ଯେହେତୁ ସେମାନେ ଦେଖୁଛନ୍ତି ମାନେ ଶ୍ରମ କଲେ ବାହାରେ ଅନ୍ୟ କୌଣସି ଜାଗାରେ ଖଟିଲେ କମ୍ପାରେଟିଭଲି ସେମାନେ ଅଧିକା ପଇସା ପାଉଛନ୍ତି, ସେଇଟା ତାଙ୍କୁ ଟିକେ ଏନକରେଜ୍ କରୁଛି। ମେହେର ତନ୍ତୁ ସେବା ସମବାୟ ସମିତି ଦୀର୍ଘ 8 ବର୍ଷ ଧରି ବନ୍ଦ ପଡ଼ିଛି, ହେଲେ ସରକାରଙ୍କର ନଜର ପଡ଼ିନି। ଦେଖାଯାଉ ସରକାରଙ୍କର ନଜର ଏଇ ମେହେର ସେବା ସମବାୟ ସମିତି ଉପରେ କେବେ ପଡ଼ୁଛି, ବୁଣାକାରମାନେ ଉପକୃତ ହୋଇପାରୁଛନ୍ତି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।